नमस्कार दर्शक बंधु आज आम कथा गोटे नुआ टॉपिक फास्ट वीडियो गोटे नुआ टॉपिक कथा आम ओडिया इंडस्ट्री केमी उपरको उठा चेष्टा करुँची से कथा आम देखिए आज गोटे मुझे देखिली गोटे गोटे नुआ ट्रेलर गोटे कौन बिछा गैंग मतलब स्टोरीटा भी भल लगे देखिए देखिए तो रिव्यू दवा से केमी कौन एते जन सेठ थिला ए बिच्छा मन को मारी पल्लनी से मन मो पुओ को मार देले तांको रक्तर कंकड़ा बिछा फॉर्मेशन हबा आ कंकड़ा बिछा भलिया तांको फिगर चेंज होगा एसब ना हम मेडिकल साइंस रो अछि ना आमे तार ट्रीटमेंट करि परिबु ए बिच्छा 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 ମୁଁ ଖାଲି ଆ ବିଷୟରେ ଏତିକି କହିବି ଯେ ମାନେ ଆମର ଟିକେ ଭିଏଫ୍ଏକ୍ସ ର ଟିକେ ଏଡ଼ିଟିଂ ଟିକେ ସ୍ଲୋ ରହୁଛି ଷ୍ଟୋରିଟା ଟିକେ ଭଲ ଅଛି ଷ୍ଟୋରିଟା ବି ଭଲ ଅଛି ଏଡ଼ିଟିଂ ଟିକେ ଫିକା ରହୁଛି ଭିଏଫ୍ଏକ୍ସ ର ଟିକେ କ'ଣ ବହୁତ ଫିକା ରହୁଛି ଭିଏଫ୍ଏକ୍ସ ର ସେଟା ଯେମିତି ଦେଖାଯାଉଛି କାର୍ଟୁନ୍ ଭଳିଆ ଦେଖାଯାଉଛନ୍ତି ଆଉ ଗୋଟେ କଥା ଆଉ ଗୋଟେ ଦମନ କଥା କହିବି ଦମନ ଦେଖ ଏବେ କାହିଁ ହିଟ୍ କାହିଁ ଚାଲିଛି ମେନ୍ କଥା ହେଉଛି ତାର ଅନନେସେସାରୀ ରୋମାଣ୍ଟିକ୍ ସିନ୍ ନାହିଁ ଆଧରେ ଭାଇ ଯଦି ସେମିତି ଅନନେସେସାରୀ ରୋମାଣ୍ଟିକ୍ ସିନ୍ ପୁରେଇବ ତାହେଲେ ସେମିତି ଅସୁବିଧା ହେବ ଆଉ ଦେଖ ଦମନ ଦେଖିଲୁନି ସମସ୍ତେ ଭଲ କଥା ଦେଖି ସାରିଲାଣି ଭଲ ଷ୍ଟୋରିଟା ବି ଭଲ ହେଇଛି ଆଉ ଟିକେ ଜଷ୍ଟ କମେଡ଼ି ହେଇଥିଲେ ଭଲ ହେଇଥାନ୍ତା ଆଉ ଏଥିରେ ମୁଁ ଏତିକି କହିବି ଯେ ଖାଲି ଅନନେସେସାରୀ ରୋମାଣ୍ଟିକ୍ ସିନ୍ ଯେମିତି ଆଧରେ ନଥାଉ ଭାଇ ଯେଉଁ ଏବେ ସବୁ କପି ଫିଲ୍ମ କରିଦେଉଛନ୍ତି ଆମ ଚକୁଳି ହିରୋର ଗୋଟେ କପି ଫିଲ୍ମ ଆସିଛି ଭାଇ ବହୁତ ଲୋକ ରୋଷ୍ଟ କରିସାରିଲେଣି ତାପରେ ସେମିତି ଆର ଯେମିତି ଅନନେସେସାରୀ ରୋମାଣ୍ଟିକ୍ ସିନ୍ ନଥାଉ ମାନେ ବୁଝିପାରୁଛ ଭିଏଫ୍ଏକ୍ସ ଏଡ଼ିଟିଂ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଭିଏଫ୍ଏକ୍ସ ଏଡ଼ିଟିଂ କରିବାରେ ବହୁତ ଲୋକ ଅଛନ୍ତି ମୁଁ ଦେଖୁଛି ବହୁତ ଲୋକ ଯାଇ ହଲିଉଡ଼ରେ କାମ କରୁଛନ୍ତି ଆମ ଏବେ ଯେଉଁ ଆସିଥିଲା ବ୍ରହ୍ମାସ୍ତ୍ର ମୁଭି ସେଥିରେ ଆମର ଓଡ଼ିଶାର ଲୋକ ଯାଇ ଭିଏଫ୍ଏକ୍ସ ଏଡ଼ିଟିଂ କରିଛନ୍ତି ହଲିଉଡ଼ରେ ବି ଅଛନ୍ତି ଗୋଟେ ସ୍ପାଇଡରମ୍ୟାନ୍ ନୋ ୱେ ହୋମ୍ରେ ଆମ ଓଡ଼ିଶାର ଲୋକ କିଏ ଗୋଟେ ଯାଇକିରି ଭିଏଫ୍ଏକ୍ସ ଏଡ଼ିଟିଂ କରିଛି ମାନେ ଓଡ଼ିଶାର ଟ୍ୟାଲେଣ୍ଟରେ କମ୍ ନାହିଁ କିନ୍ତୁ ଏବେ ଯେଉଁ କପି ଫିଲ୍ମ ଆସୁଛି ତାକୁ ତା ଦେହରେ ତ ଭିଏଫ୍ଏକ୍ସ ଏଡ଼ିଟିଂର କିଛି ସ୍କୋପ୍ ହିଁ ନାହିଁ ସେମାନେ ଏଠି କାହିଁ ରହିବେ ଯିଏ ଆଉ ବି ଭିଏଫ୍ଏକ୍ସ ଏଡ଼ିଟିଂ କରିବାକୁ କେହି ଚାହୁଁ ବି ନାହାନ୍ତି ଆଉ ସମସ୍ତେ କପି ଫିଲ୍ମ କରିଦେଉଛନ୍ତି ତା ଦେହରେ ଏଡ଼ିଟିଂର ମାନେ କ'ଣ ଭାଇ ଷ୍ଟୋରିଟା ଆର ଭଲ ହେଇଛି ବିଛା ଗ୍ୟାଙ୍ଗର ଷ୍ଟୋରିଟା ଭଲ ହେଇଛି ଖାଲି ମୁଁ ଏତିକି କହିବି ଭିଏଫ୍ଏକ୍ସ ଏଡ଼ିଟିଂ ଟିକେ ଆଉ ଟିକେ ବେହତର କଲେ ଭଲ ହେଇଥାନ୍ତା ଆଉ ଆଜି ପାଇଁ ରହୁଛି ଦେଖା ହେବା ନେକ୍ସଟ ଭିଡ଼ିଓରେ ଯେତେବେଳେ ଟିକେ ସବସ୍କ୍ରାଇବ୍ଟା କରିଦେଇ ଯାଇଥାଉ।